କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କବି କିଏ? ଅପସନ୍ ଏ ଧନଞ୍ଜୟ ଭଞ୍ଜ, ଅପସନ୍ ବି ଦୀନକୃଷ୍ଣ ଦାସ, ଅପସନ୍ ସି ଉପେନ୍ଦ୍ର ଭଞ୍ଜ, ଅପସନ୍ ଡି ଭକ୍ତଚରଣ ଦାସ। ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ଅପସନ୍ ଏ ସାରଳା ଯୁଗ, ଅପସନ୍ ବି ପଞ୍ଚସଖା ଯୁଗ, ଅପସନ୍ ସି ରୀତି ଯୁଗ, ଅପସନ୍ ଡି ଆଧୁନିକ ଯୁଗ। ଉତ୍ତରଟି ହେଉଛି ରୀତି ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ଭାବରେ ପରିଚିତ? ଅପସନ୍ ଏ ଭକ୍ତ କବି, ଅପସନ୍ ବି କବିବର, ଅପସନ୍ ସି କଥା ସମ୍ରାଟ, ଅପସନ୍ ଡି କବି ସମ୍ରାଟ। ଉତ୍ତରଟି ହେଉଛି କବି ସମ୍ରାଟ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଘୁମୁସର, ଅପସନ୍ ବି ଗଙ୍ଗବଂଶ, ଅପସନ୍ ସି ସୂର୍ଯ୍ୟବଂଶ, ଅପସନ୍ ଡି ଢେଙ୍କାନାଳ। ଉତ୍ତରଟି ହେଉଛି ଘୁମୁସର। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଏ ଧନଞ୍ଜୟ ଭଞ୍ଜ, ଅପସନ୍ ବି ଗୋବିନ୍ଦ ଭଞ୍ଜ, ଅପସନ୍ ସି ନୀଳକଣ୍ଠ ଭଞ୍ଜ, ଅପସନ୍ ଡି ଘନ ଭଞ୍ଜ। ଉତ୍ତରଟି ହେଉଛି ନୀଳକଣ୍ଠ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ସିଦ୍ଧି ଲାଭ କରିଥିଲେ? ଅପସନ୍ ଏ ଗାୟତ୍ରୀ ମନ୍ତ୍ର, ଅପସନ୍ ବି ରାମତାରକା ମନ୍ତ୍ର, ଅପସନ୍ ସି ବିଷ୍ଣୁ ମନ୍ତ୍ର, ଅପସନ୍ ଡି ମୋହିନୀ ମନ୍ତ୍ର। ଉତ୍ତରଟି ହେଉଛି ରାମତାରକା ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉପେନ୍ଦ୍ର ଭଞ୍ଜ 26 ଗୋଟି ଗ୍ରନ୍ଥର ରଚୟିତା ବୋଲି ସ୍ୱରଚିତ କେଉଁ କାବ୍ୟର ତାହା ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଛାନ୍ଦଭୂଷଣ, ଅପସନ୍ ବି ରସମଞ୍ଜରୀ, ଅପସନ୍ ସି ରସପଞ୍ଚକ, ଅପସନ୍ ଡି ଚିତ୍ରକାବ୍ୟ ବନ୍ଦୋଦୟ। ଉତ୍ତରଟି ହେଉଛି ଚିତ୍ରକାବ୍ୟ ବନ୍ଦୋଦୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଅପସନ୍ ଏ ଶ୍ରୀରାମ ବିଲାସ, ଅପସନ୍ ବି ଲାବଣ୍ୟବତୀ, ଅପସନ୍ ସି ଅବନାରସ ତରଙ୍ଗ, ଅପସନ୍ ଡି ସୁବର୍ଣ୍ଣରେଖା। ଉତ୍ତରଟି ହେଉଛି ଶ୍ରୀରାମ ବିଲାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଅପସନ୍ ଏ 30, ଅପସନ୍ ବି 32, ଅପସନ୍ ସି 35, ଅପସନ୍ ଡି 42। ଉତ୍ତରଟି ହେଉଛି 35। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ଧରଣର କାବ୍ୟ? ଅପସନ୍ ଏ ପୌରାଣିକ, ଅପସନ୍ ବି ଆଲଙ୍କାରିକ, ଅପସନ୍ ସି କାଳ୍ପନିକ, ଅପସନ୍ ଡି ସାମାଜିକ। ଉତ୍ତରଟି ହେଉଛି କାଳ୍ପନିକ।